ଆ ଘାସ ପୁରେଇ ଦେ ଆଇଲୁ ପକେଇକି ଆଇଲୁ ଘାସ ଆଉ ତୋଳି ଦେ କଲ୍ୟାଣୀ କଣ କରୁଛୁ? ଘାସ ଉପାଡୁଛୁ ତମ ବାଡିରେ ଘାସ ହେଇଯାଇଛି ବାଡିରେ ଘାସ ହେଇଛି ସଫା କରୁଛୁ ଆଉ ଭଲ ପିଲା ଆଉ ଓହୋ ଏପଟେ ଲାଟ୍ରିନ୍ ଯାଉଛୁ ସେଇଥିପାଇଁ ସଫା କରିଦଉଛୁ ଅସନା ହେଇଛି ନା ଝୁଅ କହିଲା କିଏ କିତି ଆଉ ଚୁଆ ଏସବୁ ଘାସ ସଫା କରିଦଉଛୁ ନା କୁଣ୍ଡିରେ ତୋଳୁଛୁ କୋଉଠି ନେଇ ପକେଇବୁ କୁଣ୍ଡିରେ ତୋଳୁଛୁ କୋଉଠି ନେଇ ପକେଇବୁ ନଈକି ନେଇଯିବ ଏକାଥରେ ଆଉ ବଢିଆ ଆଉ ପୁରା ସଫା କରିଦଉଛୁ ଆଉ ଘାସ ଆଉ କଣ କଦାଳରେ ଚାଞ୍ଚୁଛୁ ନା ଉପାଡ଼ି ଦଉଛୁ ହଁ ଆ ଆ ବଢିଆ କାମ କରୁଛୁ ଆଉ ସୁନା ପିଲା ତୁ ଆଉ ଆଉ କୁଣ୍ଡିରେ ପୁରେଇ ଦେବ ନା ଓହୋ ଏରା ସବୁ ଘାସ ହେଇଛି ସଫା କରିଦିଅ ନା ଏଇ ତମ ଲାଟ୍ରିନ୍ ଆ ବଢିଆ ଲାଟ୍ରିନ୍ ହେଇଛି ଆଉ ଟିଣ ଫାଟିଗଲାଣି ଆଉ କବାଟ ଫାଟିଗଲାଣି ନୂଆ କବାଟ ଲଗେଇ ଦଉନ ନୂଆ କବାଟ ପଇସା ନାହିଁ ଆଉ ପଇସା ଆଣିବ ନା ଆଉ ପଇସା ନାହିଁ ତମ ପାଖରେ ଆଉ କାମ କଲେ ପଇସା ଆସିବ ଆଉ ତମେ ବଡ଼ ହେଇଗଲେ ଚାକିରି କଲେ କୋଉଠି ହଁ ହଉ ସଫା କରିଦଉଛ ଆଉ ଭଲ ପିଲା ଆଉ ହଉ